ଦର୍ଶନ ଦିବନ ମୋତେ କଲା ମୋ ପ୍ରେମ ରଙ୍ଗେ ରଙ୍ଗେଇ ଦେଲା ଏ ମୌସମ ଦିବନ ମୋତେ କଲା ହେ ପ୍ରେମ ରଙ୍ଗେ ରଙ୍ଗେଇ ଦେଲା ଯେବେ ଦେଖିଲି ମୁଁ ତତେରେ ମନ ହଜିଲା ତୋ ପାଖରେ। ସାର୍ ନମସ୍କାର। ନମସ୍କାର ନମସ୍କାର। ୱେଲକମ୍ ଟୁ ଟିକେ କଥା ହେବା। ଆଜି ଆପଣଙ୍କୁ ପାଇକି ଏଇଟା ଆମ ଏପିସୋଡ୍ସ ପାଇଁ ଗୋଟେ ଆଚିଭମେଣ୍ଟ ହେବ। ଦର୍ଶକମାନଙ୍କୁ କହି ରଖିବେ ଆଜି ଆମ ଅତିଥି ହିସାବରେ ଆମେ ପାଇଛୁ ମହମ୍ମଦ ମୁସିର ସାର୍ଙ୍କୁ। ସାର୍ ଏତେ ଦିନ ଗ୍ୟାପ୍ ପରେ କମ୍ବ୍ୟାକ୍ କରୁଛନ୍ତି, କେତେ ଏକ୍ସାଇଟେଡ଼ ଅଛନ୍ତି ଆପଣ? ଭେରି ଭେରି ଏକ୍ସାଇଟେଡ଼ ଅଛି। ଆଉ ଏଇ ଏକ୍ସାଇଟମେଣ୍ଟ ସହିତ ମୁଁ ଭାବୁଛି ମୋତେ ବହୁତ ବଡ଼ ଗୋଟିଏ ମୋତେ ସ୍କୋପ୍ ମିଳିଛି ଯେ ମୋର ସେଇ ପୁରୁଣା ଏବଂ ନୂଆ ସଙ୍ଗୀତ ପ୍ରେମୀମାନଙ୍କୁ କିଛି ନୂଆ ଭେଟି ଦେବାର। କିନ୍ତୁ ସାର୍ ଆମେ ଏବେ ଯିବା ଆମର ଫର୍ଷ୍ଟ ସେଗମେଣ୍ଟ ଯେଉଁଠି ଆମ ପାଇଁ ଅପେକ୍ଷା କରିଛି ଟିକେ ପ୍ରଶ୍ନ ଟିକେ ଉତ୍ତର। ପ୍ରଶ୍ନ ରହିବ ଟିକେ, କିନ୍ତୁ ଟିକେ ଉତ୍ତର ଭିତରେ ଆପଣଙ୍କୁ ସାର୍ ଗୀତ ଗାଇବାର ଅଛି। ସାର୍ ଆଇ ଥିଙ୍କ୍ ଏମିତି ନାହିଁ କି ଚଷମା ପିନ୍ଧିକି ଆମ ଏପିସୋଡ୍ସ ଭିତରେ ଇନ୍ କଲେ ଭଲ ଲାଗିବ। ସାର୍ ଏଇଟା ମୁଁ ପିନ୍ଧେଇ ଦେଉଛି ସାର୍ଙ୍କୁ, ବିକଜ୍ ସାର୍ଙ୍କ ମ୍ୟୁଜିକ୍ ଯେତିକି ଏନର୍ଜେଟିକ୍ ସାର୍ ଆମ ସମସ୍ତଙ୍କ ପାଇଁ ସେତିକି ଏନର୍ଜେଟିକ୍ ଲାଗିବା ନିହାତି ଦରକାର। ସାର୍ ଯିବା। ତୋର ଉଡ଼ି ଉଡ଼ି ଯାଏ କାନି ଫଗୁଣ ଆସିଲା ଚୁପି ଚୁପି ମୋ ମନ କଥା ସେ ତୋ କାନେ କହିଲା ଓ ହୋ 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 ଲା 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 ଲା। ସାର୍ ଚୁପି ଚୁପି ଆପଣ ଆଜି କହିବେ, ଶୁଣିବେ ଆମ ଦର୍ଶକମାନେ। ଯେଉଁଠି ଅଛି ଟିକେ କଥା ହେବା ଶୋ, ସେଠି ଆଉ ଥରେ କହି ରଖିବାକୁ ଚାହିଁବି ଆମ ପାଖରେ ଅଛନ୍ତି ଓଡ଼ିଶାର ସେ ଚିରଚର୍ଚ୍ଚିତ ଫେଭରେଟ୍ ମ୍ୟୁଜିକ୍ କମ୍ପୋଜର କମ୍ ସିଙ୍ଗର ମହମ୍ମଦ ମୁସିର ସାର୍। ସାର୍ ଏଗେନ୍ ୱେଲକମ୍ ଟୁ ଟିକେ କଥା ହେବା। ଯଦି ସାର୍ ପ୍ରଥମ ପ୍ରଶ୍ନ ହିସାବରେ ପଚାରେ ଯେ ସାର୍ ଆଜି ବି ଯେତେବେଳେ ୱିକିପିଡ଼ିଆ କୁହନ୍ତୁ, ଗୁଗଲ୍ କୁହନ୍ତୁ, ସୋସିଆଲ୍ ମିଡ଼ିଆ ପ୍ଲାଟଫର୍ମସ୍ କୁହନ୍ତୁ, ରିଆଲିଟି ଶୋଜ୍ କୁହନ୍ତୁ, ସବୁଠି ମାନେ ମୋ ସାର୍ ଏଇଟା ବି ଦେଖିପାରୁଥିବେ ଶିର ଯେଉଁଟା ଦେଖାଯାଉଛି ଗୁଜବମ୍ପସ୍ ଉଠିଯାଉଛି। ଆଉ ଫିଲ୍ମର ଟାଇଟଲ୍ ଥିଲା ସମର ସଲିମ ସାଇମନ୍, ମୁଭିର ସେଇ ଗୀତ ହୃଦୟର ଏଇ ଶୂନ୍ୟତାକୁ ଆଜି ସାର୍ ସେ ହୃଦୟ ଶୁଣିବା ପାଇଁ ଚାହୁଁଛି। ଆପଣ ଫାର୍ଷ୍ଟ ଗାଇ ଦିଅନ୍ତୁ, ଦେନ୍ ତାର ଏକ୍ସପିରିଏନ୍ସ ଆପଣ ଥ୍ରୁ ଆଉଟ୍ ଆମ ଶୋ ଫିଲ୍ମୋଗ୍ରାଫିକୁ ନେଇକି ସେୟାର କରିବେ। ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ ପ୍ରତାରଣା କିଏ କାହାକୁ ଦେଇଛି ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ। ୱାଓ ସାର୍ ସୁପର୍ବ। ଆଣ୍ଡ ମୁଁ କହିବି ଯେ ଏଇ ସିନେମା ସମର ସଲିମ ସାଇମନ ଆଜି ଲୋକମାନେ ହୁଏତ ଫିଲ୍ମର ଟାଇଟଲ୍କୁ ଭୁଲି ଯାଇଥାଇ ପାରିଥାନ୍ତି, କିନ୍ତୁ ଏ ମୁଭିର ସବୁ ଗୀତ ଆଜି ଲୋକମାନଙ୍କ କାନରେ ଗୁଞ୍ଜରିତ ହୋଇ ସ୍ୱର ଶବ୍ଦ ସୃଷ୍ଟି କରେ। ଯଦି ପଚାରିବି ସାର୍ ଏଇଟା ଆପଣଙ୍କ ଜୀବନର ପ୍ରଥମ ସିନେମା ଥିଲା, ଏବାଉଟ୍ ଦିସ୍ ଏକ୍ସପିରିଏନ୍ସ କ'ଣ କହିବେ ଆପଣ? ଏକ୍ସପିରିଏନ୍ସ ମୁଁ ତ ଆଗରୁ ଭାବିନଥିଲି, ମୋତେ ଏମିତି ହଠାତ୍ ଗୋଟେ ମ୍ୟୁଜିକ୍ ଡିରେକ୍ସନ୍ ଭଳି ଗୋଟେ ଦାୟିତ୍ୱବାନ ଗୋଟେ ପୋଷ୍ଟ ମୋତେ ରେସ୍ପନ୍ସିବିଲିଟି ମିଳିଯିବ। ଅବଶ୍ୟ ତା ପୂର୍ବରୁ ମୁଁ ଅଲ୍ ଇଣ୍ଡିଆ ରେଡ଼ିଓରେ ସେତେବେଳେ ଗୋଟେ ଥିଲା ଯୁବବାଣୀ ବିଭାଗ ଗୋଟେ ଥିଲା, ସେଥିରେ ମୁଁ ଗୋଟେ ଆପ୍ରୁଭ୍ଡ ସିଙ୍ଗର ଥିଲି, ତ ଗୀତ ମଧ୍ୟ କମ୍ପୋଜ୍ କରୁଥିଲି। ତେଣୁ କେମିତି ନା ଯେଉଁଗୁଡ଼ା ମୁଁ କମ୍ପୋଜ୍ କରୁଥିଲି ସେଇଟାକୁ ହିଁ ମୁଁ ଯୁବବାଣୀ ପାଇଁ ଗାଉଥିଲି, ତ ସେଇଥିରୁ ଇନ୍ସପାୟାର୍ଡ଼ ହୋଇକି ମୋତେ ଏ କାମ କରିବା ପାଇଁ ଆଗକୁ ଯିବାକୁ ମୋତେ ସାହସ ହେଲା। ଆଉ ଯେଉଁମାନେ ଜାଣିଲେ ସେମାନେ ବି ମୋତେ ସେ ଯୁବବାଣୀ ଥ୍ରୁରେ ହିଁ ଜାଣିଲେ। ତ ଯେତେବେଳେ ସାର୍ ଏଇ ଅଫର୍ଟା ସେମାନେ ଆପଣଙ୍କୁ ଦେଲେ ସେତେବେଳେ କେମିତି ଥିଲା, ବ୍ୟାକ୍ ଷ୍ଟୋରିଜ୍ କ'ଣ କହିବେ ୱିଦିନ୍ ଫ୍ୟୁ ଲାଇନ୍ସ, ବିକଜ୍ ଆପଣଙ୍କ ମୁହଁରୁ ଶୁଣିବା ପାଇଁ ବହୁତ କିଛି ଅଛି। ମୁଁ ସର୍ଟରେ କହିବି, ମୁଁ ଯାହାକୁ ଗୁରୁ ବୋଲି ମାନେ, ୱାନ୍ ଅଫ୍ ଦି ଗୁରୁ ଫିଲ୍ମ ନିର୍ଦ୍ଦେଶକ ପ୍ରଫୁଲ୍ଲ ମହାନ୍ତି, ସେ ମୋ କଳାକୁ ଚିହ୍ନି ପାରିଲେ। ଅଲ୍ ଇଣ୍ଡିଆ ରେଡ଼ିଓରେ ତ ମୁଁ କରୁଥିଲି ଯୁବବାଣୀ ପ୍ରୋଗ୍ରାମ୍, ସେହି ସମୟରେ ମୁଁ ଦୁଇଟି ପ୍ରୋଗ୍ରାମ୍ ତାଙ୍କରି ଆଜ୍ ଏ ପ୍ରଡ୍ୟୁସର ସେ ମୋଠୁ ନେଇଥିଲେ। ସେଇଟା ଥିଲା ଯେତେବେଳେ କଟକରେ ଦୂରଦର୍ଶନ ସେଣ୍ଟର ଥିଲା,
ତ ସେଇ ତାରି ପରେ ପରେ ଯେତେବେଳେ ସମର ସଲିମ ସାଇମନ ପାଇଁ ଖୋଜା ହେଲା ଯେ ଗୋଟେ ନୂଆ ଟ୍ୟାଲେଣ୍ଟକୁ ଆମେ ଇଣ୍ଟ୍ରୋଡ୍ୟୁସ୍ କରିବା, ତ ସେ ମୋ ନାଁଟା ସଜେଷ୍ଟ କଲେ, ତ ସେଥିପାଇଁ ମୁଁ ତାଙ୍କୁ ଆଜି ଯାଏ କେବେ ହେଲେ ଭୁଲି ପାରିବିନି। ଆଉ ହୃଦୟର ଶୂନ୍ୟତା ଭଳି ଏଇ ଯେଉଁ ଗୋଟେ ଐତିହାସିକ ଗୀତ ଆଜି ଯଦି ସମସ୍ତେ ଶୁଣିପାରୁଛନ୍ତି ତାହେଲେ ତାଙ୍କରି ପାଇଁ, କାହିଁକି ନା ସେଇ ଗୀତଟି ସେତେବେଳେ ବହୁତ ହିଁ ଭାରି ଲାଗୁଥିଲା ପ୍ରଡ୍ୟୁସର୍ମାନଙ୍କୁ, ତ ସେମାନେ କହିଲେ ଯେ ନାଇଁ ଏଇ ଗୀତଟା ଏତେ ଭାରି ଗୀତଟା ସମସ୍ତେ ବୁଝିପାରିବେନି, ତେଣୁ ଆଉ ଗୋଟେ କିଛି ହାଲକା ଫୁଲକା ଗୋଟେ ହଉ ଗୀତ। କିନ୍ତୁ ସେ ଫାଇଟ୍ କଲେ, କହିଲେ ଆରେ ମୂର୍ଖ, ତୁମେ ସାହିତ୍ୟ ବିଷୟରେ କିଛି ଜ୍ଞାନ ନାହିଁ ଆଉ ସଙ୍ଗୀତ ବିଷୟରେ ତ ଜ୍ଞାନ ନାହିଁ, ତେଣୁ ତୁମେ ବୁଝିବ କ'ଣ, ଆଉ ବାକି ଯେଉଁ ଚାରୋଟି ଗୀତ ସେ ତୁମ ଚଏସ୍ର ଥାଉ, ଏଇ ଗୋଟେ ଗୀତ ମୋ ଚଏସ୍ର ଥାଏ, ମାନେ ସେଇ ପ୍ରଫୁଲ୍ଲ ମହାନ୍ତିଙ୍କ ଚଏସ୍ରୁ ଥାଉ। ତେଣୁ ଆଜି ମୁଁ ଯଦି ଯାହା ବି କିଛି ପାଇଛି ଆମ ଓଡ଼ିଶାର ଦର୍ଶକ ଶ୍ରୋତାଙ୍କ ପାଖରୁ, ଆଉ ସେ ସିନେମାରେ କେବଳ ସାର୍ ସେ ହୃଦୟର ଶୂନ୍ୟତା ନୁହଁ, ବାକି ଚାରୋଟି ଗୀତ ବି ହିଟ୍ ଥିଲା, ସେ ଚାରୋଟି ଗୀତରୁ ୱିଦିନ୍ ଫ୍ୟୁ ଫ୍ୟୁ ଲାଇନ୍ସ ଆପଣ କହିଦିଅନ୍ତୁ। ତ ଆଜି ବି ସେ ଗୀତ ଗୁଡ଼ା ପପୁଲାର ଅଛି। ମୁଁ ଏକ ପାଗଳ ଭର ପରିଚୟ ମୋତେ ମାଗନା ଅନାମିକା ଇତିହାସ ମୋର ଅଜଣା ମୋ ଘର ଠିକଣା ଓଦାରାରା ରେ ତିରି ରେ ଓଦାରାରା ରେ ତିରି ରେ। ୱାଓ, ଲଭଲି। ଆପେ ତାର ଯଦି ସାର୍ ଆମେ ଆସିବା ଆପଣଙ୍କର ଆଉ ଗୋଟେ ବି ସେମିତି ହିଟ୍ ମୁଭି ଥିଲା, ସେଇଟା ଦୂରଦର୍ଶନରେ କାଫି ସମୟ ପ୍ରସାରିତ ବି ହୁଏ, ସହରିବାଗ। ସେ ମୁଭିର ମ୍ୟୁଜିକାଲ ସିକ୍ୱେନ୍ସ ବିଷୟରେ କ'ଣ କହିବେ? କଣ୍ଟେଣ୍ଟ ଯେତେବେଳେ ଆପଣଙ୍କୁ ମିଳିଥିଲା, କେତେ ରେସ୍ପନ୍ସିବିଲିଟି ଥିଲା ଆପଣଙ୍କ କାନ୍ଧରେ, କ'ଣ କହିବେ ସେ ବିଷୟରେ? ସହରିବାଗ ବିଷୟରେ ମୁଁ ଏତିକି କହିବି ସର୍ଟରେ, ତାର ଯେଉଁ ପ୍ରଡ୍ୟୁସର୍ ଥିଲେ ଓଡ଼ିଶା ବାହାରର ଲୋକ ଥିଲେ, ତାଙ୍କର କଳା ପ୍ରତି ବହୁତ ହି ଆଗ୍ରହ ଥିଲା, ଆଉ ବିଶେଷ କରି ସେ ଓଡ଼ିଆଙ୍କ ସହିତ ଏତେ ମିଶିଯାଇଥିଲେ, ଓଡ଼ିଆ ଫିଲ୍ମ ସବୁବେଳେ ଦେଖୁଥିଲେ। ମୁଁ ତାଙ୍କୁ ଯେବେଠୁ ଜାଣିଥିଲି, ଦେଖୁ ଦେଖୁ ତାଙ୍କର ଇଚ୍ଛା ହେଲା, ସଉକ ହେଲା, ତ ସେ ଆସି ପ୍ରଥମେ ମୋତେ ଧରିଲେ, କହିଲେ ଆରେ ମୁଶିର ତମେ ତ ଏତେ ନାଁ କଲଣି, ଆଉ ତ ଗୋଟେ ଫିଲ୍ମ କଲେ କେତେ କ'ଣ ଖର୍ଚ୍ଚ ହେବ ମୋତେ ଟିକେ କୁହ। ମୁଁ କହିଲି ଦେଖ ମୁଁ ଫିଲ୍ମ ମ୍ୟୁଜିକ୍ ବିଷୟରେ କହିବ ମୁଁ କରିଦେବି, କିନ୍ତୁ ଟୋଟାଲ୍ ଫିଲ୍ମର ବଜେଟ୍ ବିଷୟରେ ଆପଣଙ୍କୁ ଗୋଟେ ଡିରେକ୍ଟରକୁ ଧରିବାକୁ ପଡ଼ିବ। ଫାଇନାଲି ସେ ଯାଉ ମହସିନ ଭାଇଙ୍କୁ ପାଇଲେ, ଆଉ ତାହାପରେ ମହସିନ ଭାଇ କହିଲେ ଠିକ୍ ଅଛି ଆମେ ଗୋଟେ ସବଜେକ୍ଟ ଦେଲେ, ତ ସେ ସବଜେକ୍ଟଟା ବି ଗୋଟେ ତା ପୂର୍ବରୁ ଗୋଟେ ଡ୍ରାମା ହେଇଥିଲା, ହଁ ସେ କ'ଣ ଗୋଟେ ଟାଇଟଲ୍ ଥିଲା, ସମ୍ ବାଘ ହିସାବରେ ଗୋଟେ କ'ଣ ଟାଇଟଲ୍ ଥିଲା, ତ ସେ ଛୋଟିଆ ପ୍ଲଟ୍ଟାକୁ ନେଇକି ସେ ଗୋଟେ ବିସ୍ତାରିତ ଭାବରେ ଗୋଟେ ଫିଲ୍ମର ସ୍କ୍ରିନ୍ ପ୍ଲେ କଲେ, ତାପରେ ଗୀତ ସିକ୍ୱେନ୍ସ ବାହାରିଲା। ମେନ୍ ରୋଡ଼୍ ଗଳି କନ୍ଦି କରେ ବୁଲା ଚଲା, କାଳେ କାହିଁ ମିଳିଯିବ ସରିବାଗ ଭଲା, ମେନ୍ ରୋଡ଼୍ ଗଳି କନ୍ଦି କରେ ବୁଲା ଚଲା, କାଳେ କାହିଁ ମିଳିଯିବ ସରିବାଗ ଭଲା, ସରିବାଗ ମିଳିଗଲା ଦୁଃଖ ମୋର ଗଲା ରେ। ସାର୍, ସହରିବାଗର କଥା ଭିତରେ ଯଦି ମୋର ଆଜି ବି ମନେ ପଡ଼ୁଛି ଯେ ଏବେ ଟିକ୍ଟକ୍ରେ ବେଶୀ ଭାଇରାଲ୍ ହେଇଛି ଯେ ଆଜି ମୁଁ ପିଇନି, ମାନେ ସେବେର ଗୀତକୁ ଆଜିର ବି ୟଙ୍ଗ ମାସ୍ ମାନେ ଆକ୍ୱେଣ୍ଟେଡ୍ ଅଛନ୍ତି ସେ ଗୀତ ସହିତ। ମୁଁ ଭାବୁଛି ଗୋଟେ ଦରଦୀ ହୃଦୟର କାହାଣୀ ବୋଲି ଆଜି ଆମ ୟଙ୍ଗ ମାସ୍ ମାନଙ୍କ ପାଖରେ ବି ସେ ଗୀତ ଏତେ ଆଦୃତ ଲାଭ କରିଛି, ଆଦୃତି ଲାଭ କରିଛି। ସୋ ଆପଣ ଟିକେ ଗାଇକି ଶୁଣେଇଦେଲେ ଆଇ ଥିଙ୍କ୍ ଆମ ଶୋଟା ସ୍ପେଶିଆଲ୍ ହେଇଯିବ। ଏଇ ଗୀତ ଗାଇଥିଲେ ମହମ୍ମଦ ଅଜିଜ୍, ଆଉ ମୁଁ ନିଶ୍ଚିତରେ ଏଇ ଗୀତ ତାଙ୍କୁ ଡେଡିକେଟ୍ କରିବାକୁ ଚାହିଁବି, କାହିଁକିନା ସେ ଆଜି ନାହାନ୍ତି ଆମ ଭିତରେ, ଆଉ ବହୁତ ହି ତାଙ୍କର ଅବଦାନ ରହିଛି ଆମ ଓଡ଼ିଆ ସଙ୍ଗୀତ ଜଗତକୁ, ଓଡ଼ିଶାର ସଙ୍ଗୀତ ଜଗତକୁ। ଆଜି ମୁଁ ପିଇନି ଆଜି ମୁଁ ଛୁଇନି, ମିଛେ ହୁଏ ଲୋକ ହସା, ଏ ତ ବାକି ଅଛି କାଲିର ନିଶା, ହାଏ ଆଜି ମୁଁ ପିଇନି ଆଜି ମୁଁ ଛୁଇନି, ମିଛେ ହୁଏ ଲୋକ ହସା, ଏ ତ ବାକି ଅଛି କାଲିର ନିଶା, ବାକି ଅଛି କାଲିର ନିଶା।
ସମସ୍ତେ ଓଡ଼ିଆ ଚଳଚ୍ଚିତ୍ର ଜଗତ ସହିତ ଯେତେବେଳେ ଆକ୍ୱେଣ୍ଟେଡ଼୍ ହୋଇଛନ୍ତି, ଓଡ଼ିଆ ଚଳଚ୍ଚିତ୍ରର ଶାଳୀନତା ସେମାନଙ୍କୁ ପୂର୍ବ ଅମଳରୁ ଆଜି ପର୍ଯ୍ୟନ୍ତ ବାନ୍ଧିକି ରଖି ଆସିଛି। ସେମିତି ଗୋଟେ ସିନେମା ଆସିଥିଲା ବଡ଼ ଭାଉଜ, ସେ ସିନେମାର ସୁପର ହିଟ୍ ଥିଲା। ଆଉ ମ୍ୟୁଜିକାଲ୍ ଜର୍ଣ୍ଣି ହିସାବରେ ମୁଁ କହିପାରିବି, ଗୋଟେ ଭାଉଜ ଦିଅରର କନ୍ଭରସେସନ୍ ଭିତରେ ଗୋଟେ ଗୀତ ଥିଲା, ସେଟା ୱାନ୍ ଅଫ୍ ଦ ମୋଷ୍ଟ ଫେଭରେଟ୍ ଟ୍ରାକ୍। ସେଥିରେ ତିନିଟି ସୁପରଷ୍ଟାର ସେଥିରେ ଆକ୍ଟିଙ୍ଗ ଅଭିନୟ କରିଥିଲେ ଆଟ୍ ଏ ଟାଇମ୍, ଉତ୍ତମ ମହାନ୍ତି, ଶ୍ରୀରାମ ପଣ୍ଡା, ବିଜୟ ମହାନ୍ତି, ତିନି ଜଣଙ୍କୁ ଆଟ୍ ଏ ଟାଇମ୍ ଲୋକମାନେ ଦେଖିବା ପାଇଁ ପାଇଥିଲେ। ସାର୍ ଭାବୁଛୁ କଥା କହିବା ପୂର୍ବରୁ ଆପଣ ସେ ଗୀତଟା ଟିକେ ଗାଇଦିଅନ୍ତୁ, ମୁଁ ବି ଶୁଣିବା ପାଇଁ ପୁରା ଏକ୍ସାଇଟେଡ଼୍ ଅଛି। ତ ନିଶ୍ଚିତ ଭାବରେ ଆମ ଦର୍ଶକଙ୍କ ଭିତରେ ଭାଇ ଭାଉଜ ଅଛନ୍ତି, ଭଲ ଲାଗିବ। ନୂଆ ଭାଉଜ, ନୂଆ ଭାଉଜ, ତମେ ଝିଅଟି ସୀତାପରି, ତମେ କସ୍ତୁରୀ ନା ଗୌରୀ, ନା ମାନିନୀ ଆରତୀ କାବେରୀ। ନୂଆ ଭାଉଜ, ନୂଆ ଭାଉଜ, ତମେ ଝିଅଟି ସୀତାପରି, ତମେ କସ୍ତୁରୀ ନା ଗୌରୀ, ନା ମାନିନୀ ଆରତୀ କାବେରୀ। ସାର୍ ଯେତେବେଳେ ଏତେ ଡିଫିକଲ୍ଟ ଗୀତ ଅଛି, ଆଉ ଏତେ ଇଜିଲି ଆପଣ ଗାଇଦେଲେ, ହ୍ୟାଟ୍ସ ଅପ୍ ଟୁ ୟୁ। କିନ୍ତୁ କମ୍ପୋଜିସନ୍ ଯେତେବେଳେ ଆପଣଙ୍କୁ ଫାର୍ଷ୍ଟ ମିଳିଲା, ଆପଣଙ୍କୁ ଷ୍ଟୋରି ରାଇଟର୍ ହୁଅନ୍ତୁ କି ଗୀତିକାର ହୁଅନ୍ତୁ କି ଆପଣଙ୍କର ଫିଲ୍ମର ଡିରେକ୍ଟର୍ ହୁଅନ୍ତୁ, କଣ୍ଟେଣ୍ଟ ଶୁଣେଇଥିବେ, ଯେମିତି ଗୋଟେ ଭାଉଜ ଦିଅର ଭିତରେ କନ୍ଭରସେସନ୍ ଅଛି, କ'ଣ ଥିଲା ତାର ବ୍ୟାକ୍ ଷ୍ଟୋରିଜ୍ ୱିଦିନ୍ ଫ୍ୟୁ ଲାଇନ୍ସ? ତ ଆକ୍ଚୁଆଲି ସେତେବେଳେ ଆମେ ଯାହା ଏ ଭାଉଜ ଦିଅରକୁ ନେଇକି ଆମେ ଯାହା ବି କରିବା, ଗୋଟେ ଟ୍ରାଡିସନାଲ୍ ଲାଗିବ, ଫନି ଲାଗିବ, ସମଥିଙ୍ଗ ଗୋଟେ ନୂଆ କ'ଣ ଲାଗିବ। ତ ଭାବି ଭାବେ ମୋର ଗୀତିକାର ବନ୍ଧୁ ନିଜାମ ଭାଇ ସେଇ ଆଇଡ଼ିଆ ଦେଲେ, ସେ କହିଲେ ଆରେ ସେ ଗୋଟେ ହିନ୍ଦୀରେ ଗୋଟେ ହେଇଥିଲା ବିଭିନ୍ନ ଫିଲ୍ମକୁ ନେଇକି ଏକ ଦୁଜାକେ ଲିଏ, ସେ ଅବଶ୍ୟ ରୋମାଣ୍ଟିକ୍ ଗୀତଟା ଥିଲା, ତ ଆମେ ଏ ମୁଁ ଗୋଟେ ମୁଖୁଡ଼ା କରିଛି ଟିକେ ଦେଖିଲୁ କେମିତି ହେବ। ତ ସେ ମୁଖୁଡ଼ାଟା ମୋତେ ଲେଖିଦେଲେ, ନୂଆ ଭାଉଜ, ନୂଆ ଭାଉଜ, ତୁମେ ଝିଅଟି ସୀତା ପରି। ମୁଁ ଫାର୍ଷ୍ଟ ଲାଇନ୍ଟା କରିଦେଲି, ତା'ପରେ ସେ ନେକ୍ସଟ ଲାଇନ୍ ଗୁଡ଼ା ଯେତେବେଳେ ଦେଲେ ମୁଁ ସାଙ୍ଗେ ସାଙ୍ଗେ କଲି, ଏଇଟା ଭଲ ଲାଗିଲା। ଆଉ ଯେଉଁ ଜିନିଷଟା ପ୍ରଥମ ଷ୍ଟେପ୍ରେ ହିଁ ଆଟେମ୍ପ୍ଟରେ ହିଁ ଭଲ ଯେଉଁଟା ଲାଗେ ସେଇଟା କରାଇ ରହିଯାଏ ରହିଯାଏ, ଆଉ ସେଇଟା ଯାହା ହଉ ଆଜି ବି ସମସ୍ତଙ୍କୁ ଭଲ ଲାଗୁଛି, ଏଗୁଡ଼ା ନୂଆ ଆଜି ବି ନୂଆ ଲାଗୁଛି। ସାର୍ ବୟସ ଥିଲା 21 ବର୍ଷ, ଟିନ୍ ଏଜର୍ ଜଣେ ପିଲା ସଙ୍ଗୀତ ଗାଇବା ପାଇଁ ଇଣ୍ଡଷ୍ଟ୍ରିକୁ ଆସନ୍ତି, 21ରୁ 23 ବର୍ଷ ଭିତରେ ସଙ୍ଗୀତ ନିର୍ଦ୍ଦେଶନାରେ ନାଁ କମାନ୍ତି, ଆଉ ପୁଣି ସେତେବେଳେ ତାଙ୍କର କମ୍ପିଟେଟର୍ ଥାଆନ୍ତି ଯେଉଁମାନେ ତାଙ୍କ ସହିତ ମାନେ ହୁଏତ ସଙ୍ଗୀତରେ କମ୍ପେୟାର୍ କରିବା ବି ଆମମାନଙ୍କ ପାଇଁ ଯେଉଁ ଦିଗ୍ଗଜ ସେମାନେ। ତିନି ଜଣଙ୍କ ଯଦି ଏକ୍ସାମ୍ପଲ୍ ମୁଁ ଦେବି, ଯେ ସଙ୍ଗୀତ ନିର୍ଦ୍ଦେଶନା କ୍ଷେତ୍ରରେ ଗାୟକୀ କ୍ଷେତ୍ରରେ ଯଥେଷ୍ଟ ନାଁ କମେଇଥିବା ପ୍ରଫୁଲ୍ଲ କର, ଅକ୍ଷୟ ମହାନ୍ତି ସାର୍, ଆଉ ଚିତ ଜେନା ସାର୍, ସମସ୍ତଙ୍କ ପାଖରେ ବହୁତ ସାରା ପର୍ସନାଲିଟି, ବହୁତ ସାରା ଆଚିଭମେଣ୍ଟ ଥିଲା, କିନ୍ତୁ ଆପଣ ଥିଲେ ସେତେବେଳେ ନୂଆ। ତ ସାର୍ ସେମାନଙ୍କ ସହିତ କାମ କରିବାର ଅପରଚ୍ୟୁନିଟି ବିଷୟରେ ଆପଣ କ'ଣ କହିବେ? ହଁ, ସେ ସମୟରେ ମୁଁ ନିଶ୍ଚିତ ଭାବରେ ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇଛି, ଆଉ ତା ଅନେକ ଗୀତ ତାଙ୍କ ସେମାନଙ୍କୁ ନେଇକି ମଧ୍ୟ କରିଛି, କିଛି ଅକ୍ଷୟ ମହାନ୍ତିଙ୍କୁ ନେଇକି ଗୁଏଇଛି ସହରୀ ଫିଲ୍ମରେ। ଆଚ୍ଛା, ତା'ପରେ ପରେ ମୋତେ ବାହାର ସିଙ୍ଗରମାନଙ୍କ ସହିତ, ଯେମିତି ବଲିଉଡ଼ ସିଙ୍ଗର ମହମ୍ମଦ ଅଜିଜ୍ଙ୍କ ପରେ ପରେ ମୁଁ ସବୀର କୁମାରଙ୍କୁ ନେଲି, ମନେ ପଡ଼ିଲା। ସବୀର କୁମାର ଆଉ ଅନୁରାଧା ପଡ଼ୱାଲ ଗୋଟେ ଡୁଏଟ୍ ବୋଲିଥିଲେ ସିନେମା, ଭେରି ଯଦି ମନେ ଥିବ ସେଇଟା, ମାଆ ମୋତେ ଶକ୍ତି ଦେ, ମାଆ ମୋତେ ଶକ୍ତି ଦେ, ମାଆ ମୋତେ ଶକ୍ତି ଦେ, ସେଇ ଗୋଟେ ଫିଲ୍ମରେ ମୁଁ ଆୱାର୍ଡ଼ ମଧ୍ୟ ପାଇଥିଲି, ବେଷ୍ଟ ମ୍ୟୁଜିକ୍ ଆୱାର୍ଡ଼ ସିନେ କ୍ରିଟିକ୍ ତରଫରୁ। ସେ ଗୀତଟା ଥିଲା, ଅବଶ୍ୟ କ୍ଲାସିକ୍ ଗୀତ କିଛି ଅଛି, କିନ୍ତୁ ମୋତେ ଏଇ ଗୀତଟା ବେଶୀ ଭଲ ଲାଗେ, ଯେହେତୁ ଭେରି ରୋମାଣ୍ଟିକ୍ ଇନ୍ ନେଚର୍। ହଁ, ତେଣୁ ମୋତେ ଏ ଲାଜ ଲାଗେ ଟିକେ ଟିକେ, ପହିଲେ ପହିଲେ ବଢ଼ିଯାଏ ବଢ଼ିଯାଏ କଥା ପୁଣି ହାଉଲେ ହାଉଲେ। ଏ ଲାଜ ଲାଗେ ଟିକେ ଟିକେ, ପହିଲେ ପହିଲେ ବଢ଼ିଯାଏ ବଢ଼ିଯାଏ କଥା ପୁଣି ହାଉଲେ ହାଉଲେ। ସାର୍ ଆଜି ସତ କଥା, ଆଜି ପୁରା 90s ଫିଲ୍ ଆସିଯାଉଛି। ଆଜି ମୁଁ ଲାଗୁଛି ଯେ ବୋଧେ ଆମର ଯେତେ ସାରା କଲରଫୁଲ୍ ମ୍ୟୁଜିକାଲ ଏପିସୋଡ୍ସ ହେଇଛି, ୱାନ୍ ଅଫ୍ ଦ ବେଷ୍ଟ ଏପିସୋଡ୍ ଆଜି ରହିବ ଡେଫିନେଟ୍ଲି ଆପଣଙ୍କ ସହିତ। ଏବାଉଟ୍ ଦିସ୍ ଏକ୍ସପିରିଏନ୍ସ ଅଫ୍ ଦିସ୍ ମୁଭି କ'ଣ କହିବା ପାଇଁ ଚାହିଁବେ ସାର୍? ମାଆ ମୋତେ ଶକ୍ତି ଦେ, ମାଆ ମୋତେ ଶକ୍ତି ଦେରେ
ମୋର ଫିମେଲ୍ ଓରିଏଣ୍ଟେଡ୍ ଷ୍ଟୋରି ହେଇଥିବ ଯେମିତି ହେଲେ ମୋର ଭାରି ଫେଭରେଟ୍ ସେ ସମୟରେ ଥିଲେ ବୈଶାଳୀ ବୈଶାଳୀ ଥିଲେ ତ ମୋର ଯେଉଁ ମୁଭି କେତୋଟି ଭିତରୁ ସେ କରିଥିଲେ ତା ପୂର୍ବରୁ ବଡ଼ ଭାଉଜ କରିଥିଲେ ଆଉ କେତେ କରିଥିଲେ କିନ୍ତୁ ମା ମୋତେ ଶକ୍ତି ଦେଲେ ମୋତେ ତାଙ୍କ ଆକ୍ଟିଂ ବହୁତ ହି ଭଲ ଲାଗିଥିଲା ମୁଁ ଆଜି ଯେ ବି ମୁଁ ସେଭଳି ଆକ୍ଟରକୁ ମୁଁ ଆପ୍ରିସିଏଟ୍ କରୁଛି ଆଉ ସେଭଳି ଆକ୍ଟରକୁ ପୁଣି ଇଣ୍ଡଷ୍ଟ୍ରିକୁ କମ୍ବ୍ୟାକ୍ କରନ୍ତୁ ବୋଲି ଆମେ ସମସ୍ତେ ରିକ୍ୱେଷ୍ଟ ବି କରିବା ଉଚିତ ଉଚିତ ହଁ ତ ସେ ଯାହା ବି ତ ମୋତେ ତାଙ୍କ ଅଭିନୟ ବହୁତ ଭଲ ଲାଗେ ଥ୍ୟାଙ୍କ ୟୁ ସୋ ମଚ୍ ସାର୍ ଏତେ ସୁନ୍ଦର ଜର୍ନି ଆପଣ ସେୟାର କଲେ କିନ୍ତୁ ଲାଷ୍ଟ କ୍ୱେଶ୍ଚିନ୍ ହିସାବରେ ଆପଣଙ୍କ ମୋର ଶୁଣିବା ପାଇଁ ଚାହିଁବୁ 2019 ମସିହା ଜାନୁଆରୀରେ ଆପଣଙ୍କର ଗୋଟେ ବଢ଼ିଆ ମୁଭି ଆସିଥିଲା ଏ ଦିଲ୍ ତତେ ଦେଲି ଗୋଟେ ମ୍ୟୁଜିକାଲ ସକ୍ସେସ୍ ଥିଲା ଆପଣଙ୍କର ସେଇଟା ଛଅଟା ଯାକ ଗୀତ ସେଥିରେ ଥିଲା ହିଟ୍ ଥିଲା ଏବାଉଟ୍ ଦିସ୍ ଏକ୍ସପିରିଏନ୍ସ ଏବାଉଟ୍ ଦିସ୍ ମୁଭି କ'ଣ କହିବା ପାଇଁ ଚାହିଁବେ ଗୋଟେ ସେଥିରେ ଭଲ ଫିଲୋସଫିକାଲ ଗୀତ ଗୋଟେ ମୁଁ କରିଥିଲି ମୁଁ ବେଶୀ ଫିଲୋସଫିକୁ ଭଲ ପାଏ ଆଉ ବେସିକାଲି ସେଇଟା ମ୍ୟୁଜିକ୍ ଉପରେ ସଙ୍ଗୀତ ସହିତ ସମ୍ପୃକ୍ତ ସେଇଟା ଥିଲା ଜୀବନ ଯଦି ସଙ୍ଗୀତ ହୁଏ ସଙ୍ଗୀତ ସୁରେ ହୃଦୟ ଗାଏ ଖୋଜେ ନୂଆ ଏକ ମିତ ଗାଇବାକୁ ସାଥେ ଗୀତ ଖୋଜେ ନୂଆ ଏକ ମିତ ଗାଇବାକୁ ସାଥେ ଗୀତ ଜାଣେ ନା ପିଆସି ଏ ମନ କେ ଜାଣି ସେ କାହା ବାଟ ଚାହିଁଥାଏ ହାଏ କେ ଜାଣି ସେ କାହା ବାଟ ଚାହିଁଥାଏ ଜୀବନ ଯଦି ସଙ୍ଗୀତ ହୁଏ ଥ୍ୟାଙ୍କ ୟୁ ସୋ ମଚ୍ ସାର୍ ଏତେ ସୁନ୍ଦର ଗୀତ ଆପଣ ଗାଇଲେ ଆପଣ ବି ତାପରେ ଡହରା ଟୋକା ହଉ ପୁଣି ରିସେଣ୍ଟଲି ବି ଆପଣଙ୍କର 2020ରେ ଆପଣଙ୍କୁ ଆହୁରି ପ୍ରୋଜେକ୍ଟ ମିଳିଛି ସୋ ଅପକମିଂ ପ୍ରୋଜେକ୍ଟ ବିଷୟରେ କ'ଣ କହିବା ପାଇଁ ଚାହିଁବେ ୱିଦିନ୍ ଫ୍ୟୁ ଲାଇନ୍ସ ସେ ଡହରା ଟୋକାର ଗୋଟେ ଗୀତ ଭାରି ରୋମାଣ୍ଟିକ୍ ଗୀତ ସେ ସିକ୍ୱେନ୍ସ ଆମର ଡିରେକ୍ଟର ଦେବୁ ପଟ୍ଟନାୟକ ଆଉ ଶ୍ରୀତମ ମୋତେ ଯେତେବେଳେ ପ୍ରଥମେ ବୁଝେଇଲେ ମୁଁ ଚାହିଁଲି ଯେ ଗୋଟେ ଆମର ଏଇ ଯେଉଁ ନ୍ୟୁ ଜେନେରେସନ୍ ମାନଙ୍କ ପାଇଁ ସମଥିଙ୍ଗ ଗୋଟେ ନୂଆ ପ୍ୟାଟର୍ଣ୍ଣର ଗୀତଟା କରିବି ତ ସେ ଗୀତଟାକୁ ମୁଁ ଗୋଟେ ରାଗରେ କ'ଣ ମାନେ ବେସ୍ କରିକି କଲି ଭେରି ପପୁଲାର ରାଗ ହେଉଛି ପାହାଡ଼ି ତ ଗୋଟେ ପ୍ରକାର ଏକ୍ସପେରିମେଣ୍ଟ କଲାଭଳି କରିଛି ଇଏ ମୌସମ ଦିୱାନା ମୋତେ କଲା ହଁ ପ୍ରେମ ରଙ୍ଗେ ରଙ୍ଗେଇ ଦେଲା ଇଏ ମୌସମ ଦିୱାନା ମୋତେ କଲା ହଁ ପ୍ରେମ ରଙ୍ଗେ ରଙ୍ଗେ ଦେଲା ଦେନ୍ ଯଦି କହିବି ଆଉ ଗୋଟେ କ୍ୱେଶ୍ଚିନ୍ ହିସାବରେ ଶେଷ ପ୍ରଶ୍ନ ଏବେ ଗୋଟେ ମୋର ଅପକମିଂ ଏ ଦୁଇ ଚାରି ଦିନ ତଳେ ଗୋଟେ ନୂଆ ଫିଲ୍ମ ସାଇନ୍ କରିଛି ତୋ ପ୍ରେମରେ ପାଗଳ ହେଲି ଆଣ୍ଡ ଆମେ ବି ଚାହିଁବୁ ଯେ ଆମ ଏଣ୍ଟାୟାର ଟିମ୍ ତରଫରୁ ଆପଣଙ୍କୁ ୱିଶ୍ ୟୁ ଅଲ୍ ଦ ଭେରି ଭେରି ବେଷ୍ଟ ରହିବ ଯାହା ବି ପ୍ରୋଜେକ୍ଟ ଆପଣ କରନ୍ତୁ ସେତିକି ହିଟ୍ସ ଆମ ଅଲିଉଡ଼୍ ଇଣ୍ଡଷ୍ଟ୍ରି ଜଗତକୁ ମିଳିଚାଲୁ ମୁଁ ଚେଷ୍ଟା କରିଚାଲିଛି ଆଉ ସେ ଚେଷ୍ଟା ଭିତରେ ସାର୍ ଆହୁରି ବି ଚେଷ୍ଟା ଆପଣଙ୍କର ରହିଛି ଯୁବପିଢ଼ିମାନଙ୍କୁ ଯୁବ ପ୍ରତିଭାମାନଙ୍କୁ ପୁଣି ଲାଇମ୍ ଲାଇଟ୍ରେ ଆଣିକି ସେମାନଙ୍କୁ ନୂଆ ନେମ୍ ଆଣ୍ଡ ଫେମ୍ ପ୍ରୋଭାଇଡ଼୍ କରିବେ ସୋ ୱିଦିନ୍ ଫ୍ୟୁ ଲାଇନ୍ସ କ'ଣ କହିବେ ନ୍ୟୁ ଟ୍ୟାଲେଣ୍ଟସ୍ମାନଙ୍କୁ କେମିତି ଆପଣ ହଣ୍ଟ କରନ୍ତି ମୁଁ ଏ ଯେଉଁ ଏ ମୌସମ ଦିୱାନେ ମୋତେ କଲା ଏଥିରେ ଭେରି ଭେରି ଟ୍ୟାଲେଣ୍ଟେଡ୍ ଆମର ଅବିନାଶ ଦାସ ତାକୁ ଇଣ୍ଟ୍ରୋଡ୍ୟୁସ୍ କରିଛି ଆଉ ଏବେ ରିସେଣ୍ଟ ଫିଲ୍ମ ଏଞ୍ଜୁଲା ମିଶ୍ରକୁ କରିଛି ନୂଆ ହିସାବରେ ତ ଏମିତି ମୁଁ ଯେତେ ଟ୍ୟାଲେଣ୍ଟ ମୋ ସାମ୍ନାକୁ ଆସୁଛନ୍ତି ମୁଁ ସେମାନଙ୍କୁ ୟୁଟିଲାଇଜ୍ କରୁଛି ଆଉ ଯେଉଁମାନେ ମୋ ସାମ୍ନାକୁ ଆସିପାରିନାହାନ୍ତି ମୁଁ ସେମାନଙ୍କୁ ୱେଲକମ୍ କରୁଛି ଆସନ୍ତୁ କାହିଁକିନା ମୁଁ ବର୍ତ୍ତମାନ ମୁଁ ଦେଖୁଛି ନୂଆ ଟ୍ୟାଲେଣ୍ଟକୁ ଇଣ୍ଟ୍ରୋଡ୍ୟୁସ୍ କଲାବାଲା ମ୍ୟୁଜିକ୍ ଡାଇରେକ୍ଟର ମୋ ଆଖିରେ ତ କେହି ନାହାନ୍ତି ମୁଁ ରିସ୍କ ନେବାକୁ ଚାହୁଁଛି ମୁଁ ୱେଲକମ୍ କରୁଛି ଆସନ୍ତୁ
थैंक यू सो मच सर आपणकर चिंताधारा पई अशेष अशेष धन्यवाद किंतु सर एबे जणा अजणार राउंड आमको वेट करिछि टिके जणा टिके अजणा आपणनी जणा जणा पूरी परीक्षा हां पूरी परीक्षा आमो समस्तक सहित दबार अछि हेले सर आमे एबे जीवा आमो नेक्स्ट राउंड को ओके बाय यस तो एमडी मुशी सर जनरल नॉलेज आम टेस्ट करवा जोटी आमर राउंड अच्छी टिके जना टिके जना प्रश्न रहबा पांचटा बट जनरल नॉलेज टू रे आपण इन्फॉर्मेशन प्रोवाइड करबे करेक्ट आंसर देकी आपण फ्रेंड्स मान ओके सर रेडी अछि बेस्ट राइट डेफिनेटली सर ऑल द वेरी वेरी बेस्ट मोर फर्स्ट क्वेश्चन एमिती गोटे गछर ना कोहंतु जोटा रे फूल फुटुनी फूल त आपण भल लागथिबो बट फूल दुनिया रे जते जिनस अछि भगवान जति के सृष्टि करछन सबुटु बेस्ट मते लागे फूल ताले सर को गछर फूल फुटुनी किंतु एटा मो निश्चित रे गुटे कष्टकर प्रश्न खाइबा जिनस बोधे एमती किछि अछि जोटा कि गछ प्लांट कहि हबनी कि छतुटा कौन छतुटा सर मशरूम मशरूम से गछ ना कौन से जहाँ भी मुझे भावुँ बोधे सात संकत सारे क्वेश्चन आंसरटा खोजदे गला मो क्वेश्चन फिका पड़ गला सर कमिंग टू नेक्स्ट क्वेश्चन ये ओडिशा दे जाइथिबा रेलपथ तार नाटा कौन ओडिशा दे क्यों रेलपथ जा पूर्व तट ईस्ट कोस्ट राइट ईस्ट करेक्ट आंसर सर दुटा आंसर करेक्ट दे तीन नंबर प्रश्न सर गोटे टेनसन दब सर मंदिर बंध के नदी अवस्थित मंदिर बंध मुझे हीराकूद बंध शुणी मंदिर बंध शुण कौन आगे कौन कि डैम शुणी विभिन्न डैम शुण मंदिर बंध के शुणी मंदिर बंधटा सर मैंने दर्शक मानी कही रखी शंख नदी अवस्थित पाइक विद्रोह सर समस्त शंख नदी भी फर्स्ट टाइम शुणी शंख नदी यस तो सर जी पचारे पाइक विद्रोह पाइक विद्रोह कहीदेवी खोर्धा खोर्धार होता 1870 सर 17 ठीक से कहछ 1817 हां 1817 मसिया करेक्ट आंसर लास्ट क्वेश्चन हमें स्वाधीनता दिवस साधारणतंत्र दिवस सेलिब्रेट करे बट सामरिक दिवस हमें केबे सेलिब्रेट करे केबे पालन करे एटा मु कह दे एटा हमें जनवरी मास रे करू तेबे ए मते जा मन अछि बेले बेले मकर संक्रांति पूर्वरु 12-13-14 ये डेट भितर कोटा गोटे तेरह तारीख ओ माय गॉड सर करेक्ट आंसर दे दी मो आंसर न सुन सर का आंसर बाहरी जाइए तो सर बढ़िया आंसर दे थैंक यू वेरी मच सर ओके आप खूब सुंदर भाव में चारोटी प्रश्न उत्तर सठिक भाव में सर एवं गोटे राउंड संगीतकार को आने की जनरल नॉलेज विषय में पचार सर अच्छी आपणों पर राउंड अच्छी दर्शकों पदे जो राउंड आम दर्शक मान पदे गायक शुणे तो कौन रहा स्पेशल लाइन फ्रॉम योर हार्ट फॉर आवर व्यूअर्स मोर गोटे मो निज गीत अच्छी निज म्यूजिक कंपिटिशन आज भी आप जेनेसन समस्ते भल पाला एक पगल भर परिचय मते मागना अनामिका इतिहास मोर अजना मो घर ठिकना उदर रे रे री ला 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 ली थैंक यू सो मच सर एते सुंदर कथा आपण कहिले एते सुंदर गीत गाइले किंतु भाबुछु जे ऑन स्क्रीन कैमरा सामना रे ऑन कैमरा आपण फर्स्ट टाइम पे ऑटोग्राफ देबे आम शो रे जोठी रहबा विश एंड जोठी रहबा आपण को मनर किछि स्पेशल कथा आपण डायरी रे एंड लास्ट रहबा आपण को सुंदर ऑटोग्राफ सो ओवर टू डीडी डायरी यस एबे मो हाथ रे अछि डीडी डायरी एबे सर को विश लिखिबार टाइम किंतु सर ता विश पूर्व रूम भाबुछु जे आधे रे सुंदर जिंस अछि देखंतु कि ही इज आवर फेवरेट मगध मुशी सर सर ए डायरी बस एबे आपण को विश रो अपेक्षा मु तुमको जिते भल पाए सेते भूलिबार छलना करे मु तुमरा जिते पासे रहे दूरे रहिबार छलना करे
I love you, DD Odia. I myself, MD Mushir. थैंक यू सो मच सर एत सुंदर विश लिखिंट भावुच डी डायरी आपण मान हृदय पर्यटन पहुँच सारी थी थैंक यू सो मच सर निजर बहुमूल्य समय दे आम शो को आसिले कि हाँ पुणी जड़े नुआ अतिथि नुआ अध्याय नुआ रूप से आपण शो टे कथा